ତା ଏକଡ଼କୁ କେତେ ଦଉଛନ୍ ଇଏ ଏଚପିଏମ୍ ଗୋଲ୍ଡ ଏଇଟା 6 କେଜି। ଏକଡ଼କୁ? ହଁ ଆଚ୍ଛା, ଏ ଭେଜିଟେବୁଲ ଫିଲ୍ଡ ପାଇଁ 6 କେଜି ଦଉଛନ୍ ନାଇଁ? ଆଚ୍ଛା ଆଚ୍ଛା, 6 ରୁ 8 କେଜି ଦିଆହଉଛି। ଆଜ୍ଞା ଆଜ୍ଞା, ହଉ। ମେଡ଼ିସିନ୍ କେଉଁଠୁ ଆଣିଲେ? କରାପୃଷ୍ଟି ସାହି ଆଜ୍ଞା, କରାହବ ତ? ହଉ ଠିକ୍ ଅଛି, ଆଜ୍ଞା ନିଅନ୍ତୁ, ପକାନ୍ତୁ ଆପଣ ଫିଲ୍ଡ। କ'ଣ ସାର ମିଶେଇଛନ୍ତି ଆସ ତ ଆଉ ଟିକେ? ହଁ, ସାର ଦିଆ ହେଇଛି ୟୁରିଆ ସଙ୍ଗେ। ଆଚ୍ଛା ଆଚ୍ଛା, ଦାଦା ପୁରା ଫୁଲ୍ ଇନୋଭେଟିଭ୍ କରିଛନ୍ତି ଆପଣ। ଏଇଟା ସାଇକେଲରେ କ'ଣ ଗୋଟେ ଆପଣ ଲଗେଇଛନ୍ତି ହୋଲ୍ଡିଂ କରିକି ନାଇଁ? ଏଇଟା ଗୋଟେ ଅଛି, ତିନିଟା ବି ଲଗା ଆସିବ, ହଲେ କରା ହେଲେ ତିନିଟା ଲଗା ହବ। ଆଚ୍ଛା ଆଚ୍ଛା,